ଆଜି ଆମର ଶହ ଶହ, ହଜାର ହଜାର ଜନସାଧାରଣ ଏକତ୍ରିତ ହେଇକିରି ଏଇ ଘୋଡ଼ା ଛକ କୈଳାସ ପୀଠ ପାଖରେ ସବୁ ଏକତ୍ରିତ ହେଇଥିଲେ। କାରଣ ଭକ୍ତଚରଣ ଦାସ ଆସୁଛନ୍ତି ବୋଲି ସମସ୍ତଙ୍କ ମନରେ ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା। ତାଙ୍କ ସହିତ ଆମର ଓଡ଼ିଶାର ପ୍ରଭାରୀ ଅଜୟ ଲାଲୁ ମହୋଦୟ ଆସିଛନ୍ତି ଏବଂ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରର ଜେନେରାଲ ସେକ୍ରେଟାରୀ ଆମର ଯିଏ ଶରତ ରାଉତ, ସେ ମହୋଦୟ ମଧ୍ୟ ତାଙ୍କ ଗହଣରେ ଅଛନ୍ତି। ତେଣୁ ଆଜି ଗୋଟେ ସୁନ୍ଦର ପରିବେଶ ହେଲା ଏବଂ ବହୁ ଜନସାଧାରଣ ଏଠି ଏକତ୍ରିତ ହେଇଥିଲେ। ଜନସାଧାରଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କାରଣ ଆଗାମୀ ଦିନରେ ଯାହା ବିଜେପି ଆଉ ବିଜେଡ଼ି ଯେଉଁ ଠକାମି କଲେ ଜନସାଧାରଣଙ୍କୁ, ଯେମିତି ମାନେ ନୂଆ ବୋତଲରେ ପୁରୁଣା ମଦ ଲୋକମାନେ ବର୍ତ୍ତମାନ ଢାଳୁଛନ୍ତି। ଗୋଟେ ବର୍ଷ ସେମାନେ ପୂର୍ତ୍ତି ଉତ୍ସବ ସିନା ପାଳନ କରୁଛନ୍ତି, କିନ୍ତୁ ସବୁଠି ବର୍ତ୍ତମାନ ଲୋକଙ୍କ ଭିତରେ ହା ହତାଶ। କ'ଣ କଲୁ ଆମେ, ଆମ ଭୋଟଟାକୁ ବେକାର କରିଦେଲୁ, ଏଇ ଚିନ୍ତାଧାରା ନେଇକରି ବର୍ତ୍ତମାନ ସମସ୍ତ ଲୋକ ଅଛନ୍ତି। ତେଣୁ ଆଜିର ଜନସାଧାରଣରୁ ଆପଣ ଦେଖିପାରୁଥିବେ, ଯେଉଁ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି, ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ ଜନସାଧାରଣ ଭିତରେ କେଉଁ ଜାଗରଣ ସୃଷ୍ଟି ହେଇଛି। ଆଜି ଆମର କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଅଜୟ ଲାଲୁ ଏମାନେ ସମସ୍ତେ ଆସିଥିଲେ ଆମ କାମାକ୍ଷା ନିର୍ବାଚନ ମଣ୍ଡଳୀର ଯୋଉ ତଦାରଖ କରିବା ପାଇଁ। ଏପଟେ ଗଲେ ଆମେ ଭବ୍ୟ ସ୍ୱାଗତ କଲୁ। ସକ୍ରିୟ କର୍ମୀମାନେ ମୋ ସହିତ ରହି ଭବ୍ୟ ସ୍ୱାଗତ କଲୁ। ଆଉ ଆମର ଏ ଗାଁ ହେଲା କୈଳାସ ମହାପାତ୍ର, ସ୍ୱର୍ଗତ କୈଳାସ ମହାପାତ୍ର। ସେ ଥିଲେ ପୁରୁଣା ଏମଏଲଏ ଆମର କଂଗ୍ରେସର। ଏଇ ଗାଁକୁ ଆସିକି ଆଜି ଆମର ତାଙ୍କର ଫୁଲ ଅର୍ପଣ କରି ସ୍ୱାଗତ ଜଣେଇ ଆମେ ତାଙ୍କୁ ସ୍ୱାଗତ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛୁ।